ଭାବୁଛନ୍ତି ମୁଁ କୁଆଡ଼େ ବାହାରିଛି? କହିବି ନିଶ୍ଚୟ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ରୁବି କହିଲି ମୋ ହେୟାର ଷ୍ଟ୍ରେଟନିଂ କରିଦେଲା ଆଉ ମୁଁ ମୋ ପୁଅ, ସାନ ପୁଅକୁ ନେଇକି ବାହାରି ପଡ଼ିଲି। ଦେଖନ୍ତୁ, ଏଇଟା ଭାବୁଛନ୍ତି କି ଆପଣମାନେ ଏଇଟା ଗୋଟେ ବାହାଘର ବୋଲି? ନା ନା, ଜମା ନୁହେଁ। ଏଇଟା ହେଉଛି ଆମ ହାଇସ୍କୁଲ। ଏଠି ମୋ ପୁଅ, ମୁଁ, ମୋ ବାପା, ମୋ ପିଇସି, ମୋ ମାଉସୀ, ଆମେ ପ୍ରାୟ ସମସ୍ତେ ପଢ଼ିଥିଲୁ। ଦେଖନ୍ତୁ କେମିତି ପୁରା ବଢ଼ିଆ ସେ ସଜେଇଛନ୍ତି। ସତରେ ଲାଗୁଥିଲା ଯେମିତି ସ୍କୁଲଟା ନୂଆ ବୋହୂ ହେଇଯାଇଛି। ଇଏ ହେଉଛି ମୋ ପୁଅ। ମୋ ପୁଅର ଡ୍ରାମା ଥିଲା। ତା ଟିମ୍ ସହ ସେ ପୁରା ଗେଟଅପ୍ ନେଇକି ବସିଛି। ଆଉ ସେ ଛୁଆମାନେ ଏତେ ବଢ଼ିଆ ଡ୍ରାମା କରୁଥିଲେ ସେଠି, ବହୁତ ବଢ଼ିଆ। ଗୋଟେ ପ୍ରଫେସନାଲ୍ ଆକ୍ଟର ଭଳିଆ ସେମାନେ ଡ୍ରାମା କରୁଥିଲେ। କାହାରିକୁ ସେଠୁ ବାରି ହେଉନଥିଲା। ସମସ୍ତେ ବହୁତ ବଢ଼ିଆ କରୁଥିଲେ। ତାପରେ ମୁଁ ସବୁଆଡ଼େ ଦେଖିଲି, ସମସ୍ତେ ଖାଲି ଫଟୋ ଉଠାଇବାରେ ଯେମିତି ବ୍ୟସ୍ତ ଥିଲେ। ଇଏ ହେଉଛି ମୋର ସବୁଠୁ ଭଲ ବେଷ୍ଟ ଫ୍ରେଣ୍ଡ। ଆ ନାଁ ହେଲା ରୂପାଲି ରାଉତ। ଆହୁରି ଜଣେ ବି ଥିଲା, ସୁପ୍ରଭା ଆଚାର୍ଯ୍ୟ ବୋଲି, ସେ ଆସିନାହିଁ। ମୋର ବହୁତ ଜଣ ସାଙ୍ଗଙ୍କ ସାଙ୍ଗରେ ଦେଖା ହେଲା ଆଉ ବହୁତ ଜଣ ସାଙ୍ଗରେ ଦେଖା ହେଲାନି। ସତରେ ମୋ ଆଖି ଯେମିତି ସେଇମାନଙ୍କୁ ହିଁ ଖୋଜୁଥିଲା। ଭିତରକୁ କିଛି କହ। ଏଲାଉ ମୋ ନାହିଁ। ଚ୍ୟାନେଲ୍ କିଛି କହ। ଲାଇକ୍ କରିବେ, ସେୟାର କରିବେ, କୌଣସି କମେଣ୍ଟ ବ୍ୟକ୍ତି କରିବେ, କୌଣସି ସବସ୍କ୍ରାଇବ୍ କରିଦେବେ। ଜଲ୍ଦି ଜଲ୍ଦି କାଗଜ, ସେୟାର ଜରି କରିବେ, ଜଲ୍ଦି ଇତ୍ୟାଦି ଯାହା କରିବେ ପକାନ୍ତୁ ଜଲ୍ଦି ନାହିଁ। ଜଲ୍ଦି। ସବସ୍କ୍ରାଇବ୍ ବି ଜଲ୍ଦି ଜଲ୍ଦି। ଜଲ୍ଦି ଜଲ୍ଦି।